ଦେଖନ୍ତୁ, ଗାଁ ଭିତରେ ବି ଟେକ୍ନୋଲୋଜି ବଦଳୁଛି, ଯୁଗ ବଦଳୁଛି। ଆମେ ଗାଁରେ ଯେମିତି ଆଗରୁ ଦେଖୁଥିଲେ କି ଗାଁର ଲୋକେ ଯେଉଁ ଥିଲେ, କି ଆମେ ନିଜ କଥା ବି ଯଦି କହିବେ, ଆମେ ଯଦି ଲୁଡ଼ୋ ଖେଳୁଥିଲେ ସବୁ ପଟା ଖେଳୁଥିଲେ, ପଟା ପଡ଼ୁଥିଲା, ଲୁଡ଼ୋ ପଟି ପଡ଼ୁଥିଲା ଏବଂ ସେଥିରେ ଆମେ ପକାଉଥିଲେ। କିନ୍ତୁ ଟେକ୍ନୋଲୋଜି ବଦଳିଛି, ଯୁଗ ବଦଳିଛି। ଏଇଠି ବି ଗାଁ ଲୋକେ ମୋବାଇଲରେ ଲୁଡ଼ୋ ଖେଳୁଛନ୍ତି। ମଉସା, ଲୁଡ଼ୋ ମୋବାଇଲରେ ଆଉ ପଟିରେ ଖେଳୁନ? ପଟିରେ ଆଉ କେଉଁଠି ଖେଳିବା ଆଜ୍ଞା, ଯେଉଁ ଯେଉଁକୁ ଯାହା ଏଇନା ପିଲାମାନେ ଆମକୁ ଶିଖଉଛନ୍ତି, ପରେ ଆମେ ଶିଖୁଛୁ, କାମ ଧାମ କିଛି ନାହିଁ ଆମର, ତେଣୁ ବସିବା ଅପେକ୍ଷା ଖାସିବାଟା ବଡ଼। ଆଚ୍ଛା, ଖେଳରେ ଲାଗିଛୁ ଆଉ କ'ଣ କରିବୁ ଆଜ୍ଞା। ଆଚ୍ଛା, ମୁଁ ସାର୍ ଟିକେ ବସିବି, କଥା ହେବା ଟିକେ ଗାଁ ବିଷୟରେ ବସିବା ଆଜ୍ଞା, ଟିକେ ଜାଗା ଦିଅନ୍ତୁ ମୋତେ, ବସନ୍ତୁ। ଆଚ୍ଛା ମୁଁ ସାର୍, ଗାଁରେ ଆମେ ଯେତେବେଳେ ଆସୁଥିଲୁ, ମୋତେ ତ ଲାଗୁଛି ତମେ ଗାଁର ବହୁତ ପୁରୁଣା ଲୋକ ହେଇଥିବ ନିହାତି ଭାବରେ। ଗାଁ କେତେ ବର୍ଷ ହେଲାଣି ଆପଣଙ୍କୁ? ଏଇଟା ଆଜ୍ଞା ଆମେ କହିପାରିବୁନି, ହେଇଗଲାଣି ଆମର ବାପ ଅଜା ମୂଳରୁ ତିନି ପାଠ ଚାରି ପାଠ ହେଇଗଲାଣି। ଗାଁରେ ଅଛ? ଗାଁରେ ଅଛୁ, ବସା ବସେଇ। ଏ ଯେଉଁ ରାସ୍ତା, ଏ ରାସ୍ତା ପ୍ରୋବ୍ଲେମ୍ ଯୋଗୁଁରୁ ତ ଆମେ ଭାରି ହଇରାଣ ହେଉଛୁ। ଦେଖନ୍ତୁ, ମୁଖ୍ୟ କାରଣ ହେଲା ରାସ୍ତା। ରାସ୍ତା ନହେଲା ପର୍ଯ୍ୟନ୍ତ ଗାଁ ଡେଭଲପ୍ ହେଇନାହିଁ, ହେବ ବି ନାହିଁ। ତାପରେ ଆଉ ଗୋଟିଏ କଥା ଆଜ୍ଞା, ଦେଖ ଶୁଣନ୍ତୁ, ଏ ଯେଉଁ ଆମର ଭତ୍ତା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା ବୁଢ଼ା କିମ୍ବା ବୁଢ଼ୀ, ସେମାନଙ୍କର ଏଇନା ଗଭର୍ଣ୍ଣମେଣ୍ଟ କ'ଣ କଲା ନା, ନେଇକିରି ପାସ୍ ବହି ମାଗି ଦେଇକିରି ବାଉଁଶପାଡ଼ ରଖେଇଦେଲା। ସେ ବୁଢ଼ା ବୁଢ଼ୀ ବାଉଁଶପାଡ଼ ଯିବେ, ପଇସା ଉଠେଇବେ, ଛୁଆ କବିଲା ପୋଷିବେ, ନା ମରିବେ ନା ବଞ୍ଚିବେ। ଯଦ୍ୟପି ହେଲା, ଘାଟିଟା ଯଦି ଆମର ହୁଅନ୍ତା, ତାହେଲେ କିଛି ନହେଲେ ଗାଡ଼ି ଫାଡ଼ି ଖଣ୍ଡେ ଯଦି ଆସନ୍ତା, ଚାରି ଚକିଆ କି ଛଅ ଚକିଆ, ସେ ଗାଡ଼ିରେ ହେଲେ ଯାଇକିରି ଆମେ ଦୁଇ ପଇସା ଆଣିକିରି ଉପକୃତ ହୁଅନ୍ତୁ, କି ଛୁଆ ପିଲା ପୋଷନ୍ତୁ, ସେକଡ଼େ ବି ନାହିଁ। ଆମେ କମ୍ ସେ କମ୍ 15 ଥର, ଏଗା ତ ଆମେ ଗଣିକି ରଖିନି, 15 ଥର ଆମେ ଯାଇକିରି କଲେକ୍ଟର ଅଫିସରେ ଆମେ ଯାଇକିରି ଗ୍ୟାଦରିଂ କରିଛୁ, ହେଲେ ବି ଆମ କଥା ଶୁଣିଲେନି କାହିଁକି। ଏଇଟା କାହିଁକି ଆମ ଆଭେଟିକି ରଖିଲେ ଗାଁଟାକୁ, ସେଟା ତ ଆମେ କିଛି ବୁଝିପାରୁନି, ଭିତର କଥା କେହି ଜାଣନ୍ତିନି। ତେଣୁ ଆମେ ଯଦି, ଆମର ତ ବୟସ ହେଲାଣି ଏତିକି 60-70, ତେଣୁ ଆମ ବଞ୍ଚି ଥାଉ ଥାଉ ଯଦି ଆମର ଏଇ ଘାଟିଟା ରୋଡ଼ ରାସ୍ତା ହୋଇଯାଆନ୍ତା, ତାହେଲେ ଆମର ଜୀବନରେ ଭାରି ଖୁସି। ଚାଉଳ ଇନାସନା ଚାଉଳ ଏଠି ଦେଉଛି, ଯଦି ଆମେ ହେବ 6 ମାସ କି 4 ମାସରେ ଯାହା ପାଉଛୁ ପାଉଛୁ, ସେଠାରେ କିଛି ଅଭିଯୋଗ ନାହିଁ। କାଦକଳରେ ଯେତେବେଳେ ଆମେ ଚାଉଳ ଆଣିକିରି ଛୁଆ କବିଲା ପୋଷୁଥିଲୁ, ଲୋକଙ୍କୁ ଗୋଟେ କଷ୍ଟ ଥିଲା, ଏଇନା ବର୍ତ୍ତମାନ ବି କଷ୍ଟ ଅଛି। ଯେଉଁ ରାସ୍ତା ଆଖିରେ ଧରିକିରି ଆମେ ଓହ୍ଲୁଛୁ ଉଠୁଛୁ, ସେଟାକୁ ଟିକେ ଗଭର୍ଣ୍ଣମେଣ୍ଟ ଆଖି ପକାଉନାହାନ୍ତି। ଆମର ମନର ଭାରି ଅଶାନ୍ତି, ଭାରି ଦୁଃଖ। ଆମେ ଏଇନା ଏଇ ପଇସା 500 ଟଙ୍କା କି 1000 ଟଙ୍କା କେଉଁଠୁ ମିଳିବ? ଆମେ 500 ଟଙ୍କା ପାଇଲେ 5000 ପାଇଲା ଭଳିଆ ଆମକୁ ଲାଗୁଥିଲା। ସେଇ 500 ଟଙ୍କା ଏଇନା ପଳେଇଲା ବ୍ଲକ୍, ବ୍ଲକ୍ରେ ଆମେ ଯିବୁ ଲାଇନ୍ରେ ଠିଆ ହେବ, ଲାଇନ୍ରେ ଥିଲା ବେଳେ ଯଦି 500 ଟଙ୍କା ଉଠେଇ ପାରିଲୁ, 200 ଟଙ୍କା ଖର୍ଚ୍ଚ କଲୁ, 300 ଟଙ୍କା ଧରିକିରି ଆସିଲୁ। ଯଦି ଲାଇନ୍ରୁ ଯଦି ବେଲାଇନ୍ ହେଇଗଲ, ଯଦି ପାଇଲ ନାହିଁ ଜାଗା, ତାହେଲେ ସେ ଗଲା, ହାତରୁ 200 ଟଙ୍କା ଖାଅ, ଘରକୁ ଆସ।